ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ଏ ପ୍ରକାର ବିକ୍ଷୋଭ କରିବା ଅତ୍ୟନ୍ତ ହାସ୍ୟାସ୍ପଦ। ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ପ୍ରଚାରରେ ଆସିଥିଲେ 2014 କହିଥିଲେ, ଆମେ ସରକାରକୁ ଆସିଲେ 2 କୋଟି ନିଯୁକ୍ତି ପ୍ରତିବର୍ଷ ଦେବା। ଦେଲେ କି? ଦେଲେ ନାହିଁ। ଅପରପକ୍ଷରେ ଯେଉଁ ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶାକୁ ସେମାନେ ଟାର୍ଗେଟ୍ କରୁଛନ୍ତି, ଏଇଠି ଜାଣି ରଖିବା କଥା, ଗତ 4.5 ବର୍ଷ ମଧ୍ୟରେ 9 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷତା ବିକାଶ କରି 1 ନମ୍ବର ରାଜ୍ୟ ଭାବରେ ପରିଗଣିତ ହେଉଛି ଆଜି ଓଡ଼ିଶା ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ହେଉଛି। ତେଣୁ ଏଇଠି କାର୍ଯ୍ୟ ନିଭେଇଲା କିଏ? ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର। ଏବଂ ନିଜର ପ୍ରତିଶ୍ରୁତି 2 କୋଟି ଚାକିରି ରଖିଲାନି କିଏ? ନା ଭାରତୀୟ ଜନତା ପାର୍ଟି ସରକାର। ତାହେଲେ ଏଇଠି ଯଦି ଭାରତୀୟ ଜନତା ପାର୍ଟି ଯୁବକଙ୍କ ବିଷୟରେ କୁହେ, ଏହା ହାସ୍ୟାସ୍ପଦ ମତ ନା ନାହିଁ? ହାସ୍ୟାସ୍ପଦ।